ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଗଜପତି ଜିଲ୍ଲାର ଗୋଷାଣୀ ଥାନାରେ 74 mm ରେକର୍ଡ କରାଯାଇଛି। ହାରାହାରି 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଖାପାଖି 6.1 mm ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 37% କମ୍ ରହିଛି। ଚଳିତ ମୌସୁମୀ ଋତୁରେ ଯଦି ଦେଖିବା 1 ଜୁନ୍ରୁ ଆଜି 12 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 238.8 mm ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 323.6 mm ତୁଳନାରେ 26% କମ୍ ରହିଛି। ସର୍ବାଧିକ ମହନୀୟଟିଆ ଭାବେ କଳାହାଣ୍ଡି ଜିଲ୍ଲାରେ 64% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ସର୍ବାଧିକ ବର୍ଷା ଆମର ଦେଓଗଡ଼ ଜିଲ୍ଲାରେ 44% ଅଧିକ ବର୍ଷା ରେକର୍ଡ ହୋଇଛି। ତା ଛଡ଼ା ପାଖାପାଖି ଆମେ ଯଦି ଦେଖିବା 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ନିମ୍ନଚାପ ରେଖା ରାଜସ୍ଥାନର ବିକାନେରରୁ ବାହାରି ଗ୍ୱାଲିୟର, ସିଦ୍ଧି, ଗୟା, ବାଲୁରଘାଟ ମଧ୍ୟ ଦେଇ ଏହା ଉତ୍ତର ପୂର୍ବ ଦିଗର ଅରୁଣାଚଳ ପ୍ରଦେଶ ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଏକ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଯାହା ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ବାୟୁମଣ୍ଡଳର 3.1 km ଯାଏଁ ସକ୍ରିୟ ରହିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି, ଯେମିତିରେ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି। ଏବଂ ଡେ 2ରେ ବିଶେଷ ବର୍ଷାର ପ୍ରଭାବ ରହିବ ନାହିଁ, କିନ୍ତୁ ଆମର ଯେଉଁଟା ଡେ 3 ଅର୍ଥାତ ଆମର ଯେଉଁଟାକି 14 ତାରିଖ ଠାରୁ ପୁଣି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, 15ରେ ମଧ୍ୟ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଏବଂ 16ରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ପରବର୍ତ୍ତୀ ଆପଣ ଯେଉଁ ରହୁଛି 17-18 ବେଳକୁ ରାଜ୍ୟରେ ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହିଛି। ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।